ଜୟ ସୀତାରାମ। ମାମି ସ୍ପେଶାଲ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ମିକ୍ସ କରି କ୍ଷୀରି କରି ଆପଣମାନଙ୍କୁ ଦେଖାଉଛି। ସେଥିପାଇଁ ଆବଶ୍ୟକ ସାମଗ୍ରୀ ନେଇଛି ନଡ଼ିଆ କୋରା, ଛଣା ହେଇଥିବା ସେଉ, ଅରେଞ୍ଜ ବିସ୍କୁଟ ବତୁରାଇ ଦେଇଛି 3 ପିସ୍ ଏବଂ ଫଳ ସେଉ କରି ନେଇଛି, ଚିନି, ଛେନା, କିସମିସ୍, କାଜୁ। 1 ଲିଟର କ୍ଷୀର ନେଇଛି, ତାକୁ ମୁଁ ଫୁଟିବା ପାଇଁ ଛାଡ଼ି ଦେଇଛି। ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ନଡ଼ିଆ କୋରା ପକାଇଦେବା ଏବଂ ଆମେ ଏବେ ଛେନା ପକାଇବା। ମୁଁ ଘରେ ଛେନା ପ୍ରସ୍ତୁତ କରି ରଖିଥିଲି। ଏବେ ଆମେ କାଜୁ ଏବଂ କିସମିସକୁ ଦେବା। ଭାଜି ରଖିଥିଲି କାଜୁ ଆଉ କିସମିସ, ଦେଖନ୍ତୁ ଭଳିଆ ପକାଇଦେବା ଏବଂ ଭଲ ଭାବରେ ତାକୁ ଗୋଳାଇ ନେବା। ଏବେ ଆମେ ଚିନି ପକାଇବା। ଆପଣ ପରିମାଣ ଅନୁଯାୟୀ ଚିନି ଦେବେ। ଚିନି ପକାଇ ଭଲ ଭାବରେ ଗୋଳାଇ ନେବା। ଦେଖନ୍ତୁ, ଏବେ ଆମେ ଛଣା ହେଇଥିବା ସେଉକୁ ପକାଇଦେବା ଏବଂ ଭଲ ଭାବରେ ତାକୁ ଗୋଳାଇ ନେବା। ଫଳ ସେଉକୁ ପକାଇଦେଲି, ବହଳିଆ ହେଇଗଲାଣି। ଏବେ ଆମେ ଅରେଞ୍ଜ ବିସ୍କୁଟର ପେଷ୍ଟକୁ ପକାଇ ନେବା। ଆପଣମାନେ ଚାହିଁଲେ ତାକୁ ହାଲୁଆ ଭଳିଆ ପ୍ରସ୍ତୁତ କରିପାରିବେ। ଯଦି ହାଲୁଆ କରିବା ପାଇଁ ଚାହିଁବେ ତେବେ 5-6 ଚାମଚ ଗୁଆ ଘିଅ ପକାଇ ଦେଇ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେଲେ ହାଲୁଆ ହେଇଯିବ। ପୁରା ବହଳିଆ ହେଇଗଲାଣି। କଲର୍ ମଧ୍ୟ ବହୁତ ସୁନ୍ଦର ଆସିଛି, ଫ୍ଲେଭର ମଧ୍ୟ ଅରେଞ୍ଜ ଫ୍ଲେଭର ଆସୁଛି, ବହୁତ ବାସ୍ନା ହେଉଛି। ଏବେ ଗୁଜୁରାତି ଗୁଣ୍ଡ ପକାଇ ଦେଇ ଭଲ ଭାବରେ ଗୋଳାଇ ନେବା। ଯଦି ଆମେ କ୍ଷୀରି କରିବା ପାଇଁ ଚାହୁଁଛୁ ତେବେ ପାଣିଆ କରିଦେବା। ମୁଁ ପାଣି ଦେଇଦେଇଛି, ପତଳା ହେଇଗଲାଣି। ଦେଖନ୍ତୁ, ଆମେ ଯେହେତୁ କ୍ଷୀରି ବନାଉଛୁ ପତଳା କରିବା। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ମିକ୍ସ କ୍ଷୀରି। ଏଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ସୀତାରାମ।